ଗୋଟେ ଗାଁରେ ରୀନା ନାଁର ଗୋଟେ ଝିଅ ନିଜ ସାଙ୍ଗମାନଙ୍କ ସହିତ ଜୋତା ଫ୍ୟାକ୍ଟ୍ରିରେ କାମ କରୁଥିଲା। ରୁମ୍ପା ଦେବୀ ଆଉ ଶ୍ୟାମଲାଲ ବାବୁ ନିଜ ଜୋତା ଫ୍ୟାକ୍ଟ୍ରିର ମଜୁରମାନଙ୍କ ଦେଇକି ବହୁତ କାମ କରାଉଥିଲେ। ରୀନା ବହୁତ ଦୟାଳୁ ଝିଅ ଥିଲା। ତାର ମାଆ ବାପା କିଏ ବି ନଥିଲେ। ପିଲାବେଳୁ ହିଁ ସେ ଅନାଥ ଆଶ୍ରମରେ ରହିଛି। ଜୋତା ଫ୍ୟାକ୍ଟ୍ରିରେ କାମ କରିବା ପରେ ସେ ବାକି ସମୟ ଅନାଥ ଆଶ୍ରମର ପିଲାମାନଙ୍କ ସହିତ ରହୁଥିଲା। ଗୋଟେ ଦିନ ସେ ପିଲାମାନଙ୍କ ସହିତ ଖେଳୁଥିଲା। କଣ ହେଇଛି ଚୁନି, ତୁ ଏତେ ଦୁଃଖୀ କଣ ପାଇଁ ଅଛୁ? ଦିଦି ଦିଦି, ମୋର ନା ଗୋଟେ ବି ଜୋତା ନାହିଁ, ଗୋଟେ ଥିଲା ସେଇଟା ବି ଫଟି ଯାଇଛି, ତମେ ମୋତେ ଗୋଟେ ଜୋତା ଦବ? ଏଇ ବର୍ଷା ଦିନରେ ଚାଲିବା ପାଇଁ ବହୁତ କଷ୍ଟ ହଉଛି। ହଁ ଚୁନି, ମୁଁ ତୋ ପାଇଁ ଅବଶ୍ୟ ଜୋତା ନେଇ ଆସିବି, ଖାଲି ତୋ ପାଇଁ ହିଁ ନୁହଁ, ତମ ସମସ୍ତଙ୍କ ପାଇଁ ନେଇ ଆସିବି। ପରଦିନ ରୀନା ଫ୍ୟାକ୍ଟ୍ରି ଯାଇକି ନିଜ ମାଲିକ ପାଖରେ ଗଲା। ସାର୍, ମ୍ୟାଡ଼ାମ, ମୁଁ ଗୋଟେ ବହୁତ ବଡ଼ ଅନୁରୋଧ ନେଇକି ଆସିଛି। ହଁ କୁହ, କିନ୍ତୁ ଉଧାର ପଇସା ମାଙ୍ଗିବନି, ସେଟା ଆମେ ଦେଇପାରିବୁନୁ। ନା ମ୍ୟାଡ଼ାମ, ପଇସା ନୁହଁ, ମୁଁ ଯେଉଁ ଅନାଥ ଆଶ୍ରମରେ ରହୁଛି ସେଇଠି ବହୁତ ଛୋଟ ଛୋଟ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଭଲ ଜୋତା ନାହିଁ। ଆପଣ ଯଦି ସମସ୍ତଙ୍କୁ ଗୋଟେ ଯୋଡ଼ା ଜୋତା ଦେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା ମ୍ୟାଡ଼ାମ, ସେଇ ସବୁ ଜୋତା ମୁଁ ନିଜେ ହିଁ ଓଭର ଟାଇମ୍ କରି ବନେଇ ଦେବି। ଏଇ ରୁହ ରୁହ, ତମେ ତ ପୁରା ନିଜ ହିସାବରେ କହି ଚାଲୁଛ, ତମେ ଅନୁରୋଧ କରୁଛ ନା ହୁକୁମ କରୁଛ? କିଛି ଜୋତା ଦେଇ ହବନି, ଯାଅ ଏଠୁ। ବାପର ରାଜ ଯେମିତି ଫ୍ରିରେ ଜୋତା ନେବେ। ଆରେ ରୁହ, ତମେ ଏମିତି କ'ଣ ପାଇଁ କହୁଛ? ରୀନା, ତମେ ଜୋତା ବନେଇବା ଚାଲୁ କର, ଯେତେ ଯୋଡ଼ି ଜୋତା ଦରକାର ବନେଇ ନିଅ, କିଛି ପ୍ରୋବ୍ଲେମ୍ ହବନି, ଯାଅ। ରୀନା ବହୁତ ଖୁସି ହେଲା। ସେ କିଛି ଦିନ ବହୁତ ପରିଶ୍ରମ କରି ପିଲାମାନଙ୍କ ପାଇଁ ଜୋତା ବନେଇ ଦିଏ, ତାପରେ ସବୁ ଜୋତା ପିଲାମାନଙ୍କୁ ଦେଇଦିଏ, ଯାହା ଦେଖି ସେମାନେ ବହୁତ ଖୁସି ହେଲେ। କିଛି ଦିନ ପରେ, ଏହା କ'ଣ ମ୍ୟାଡ଼ାମ, ମୋତେ ଏତେ କମ୍ ପଇସା କ'ଣ ପାଇଁ ଦେଲ? ବାକି ପଇସା କେଉଁଠି? ବାକି ପଇସା ମାନେ ଭୁଲି ଯାଇଛ କି? କିଛି ଦିନ ତଳେ ତ ତମେ ହିଁ 35 ଯୋଡ଼ା ଜୋତା ନେଇକି ଯାଇଥିଲ, ତା ପଇସା କାଟିକି ହିଁ ତମକୁ ପଇସା ଦିଆହେଇଛି। କିନ୍ତୁ ମ୍ୟାଡ଼ାମ, ସାର୍ ତ କହିଥିଲେ ଜୋତା ନେବା ପାଇଁ, କିଛି ପ୍ରୋବ୍ଲେମ୍ ହବନି। ମୁଁ ତମକୁ ଫ୍ରିରେ ନେବା ପାଇଁ ତ କହିନଥିଲି, ଅଜୀବ ଲୋକ ତ। ରୀନା ଏଇସବୁ ଶୁଣି ବହୁତ ଦୁଃଖୀ ହେଇଯାଏ। ମନୁଷ୍ୟର ଏତେ କଠୋର ପଥର ମନ କେମିତି ହେଇପାରେ, ଏଇସବୁ ତା ଭାବନା ବାହାରେ ଥିଲା। କିଛି ଦିନ ଏମିତି କଟିଯାଏ। ସବୁ ସରିଗଲା ରେ, ଆମ ଫ୍ୟାକ୍ଟ୍ରିରେ ଡକେତି ହେଇଛି, କାଲି ରାତିରେ ଚୋର ତାଲା ଭାଙ୍ଗି ସବୁ ଜୋତା ନେଇଯାଇଛି, ଆମେମାନେ ଏବେ ତମକୁ ସାଲାରି ଦେଇପାରିବୁନୁ। ଶୁଣ ନା, ଆମେ ଏବେ କ'ଣ କରିବା? ଏମାନଙ୍କର ପରିଶ୍ରମର ପଇସା କେମିତି ଦେବା? ଏମାନେ ତ ଆମକୁ କ୍ଷମା ବି କରିବେନି। ସମସ୍ତେ ଦୁଃଖୀ ହେଇକି ସେଇଠୁ ଚାଲିଗଲେ। ଆଉ ସେପଟେ ରୁମ୍ପା ଦେବୀ ଆଉ ଶ୍ୟାମଲାଲ ବାବୁ ଗୋଟେ ପ୍ଲେନ୍ରେ ସବୁ ଜୋତା ବିଦେଶ ପଠେଇଦେଲେ। ପ୍ଲେନ୍ର ଟିକେ ଦୂର ଯିବା ପରେ ହିଁ ଗୋଟେ ପରି ସେଇ ପ୍ଲେନ୍କୁ ଧକ୍କା ମାରିଦିଏ। ବଦମାସ ପାପି, ତମେମାନେ କ'ଣ ଭାବିଲ, ଗରିବ ଲୋକକୁ ଧୋକା ଦେଇ ତମେମାନେ ଅମିର ହବ? ଦେଖ, ଏବେ ପୃଥିବୀର ଲୋକମାନେ ଜୋତାର ବର୍ଷା ଦେଖିବେ। ପ୍ଲେନ୍ର କବାଟ ଖୋଲିଯାଏ ଆଉ ସବୁ ଜୋତା ବର୍ଷା ରୂପେ ପୃଥିବୀରେ ପଡ଼ିବା ଚାଲୁ ହେଇଯାଏ। ଏହା ଦେଖି ଗାଁର ଲୋକମାନେ ଚମକି ଗଲେ। ଚାଲ ଚାଲ, ସମସ୍ତେ ଚାଲ, ଜୋତାର ବର୍ଷା ହଉଛି, ଜୋତା ନବ ଚାଲ। ଜୋତାର ବର୍ଷା ବିଷୟରେ ଯେତେବେଳେ ପୁଲିସକୁ ଜଣାପଡ଼ିଲା ତ ଯାଞ୍ଚ ପଡ଼ତାଲ କରି ସେମାନଙ୍କୁ ସବୁକିଛି ଜଣାପଡ଼ିଯାଏ ଆଉ ସେମାନେ ଜୋତା ଫ୍ୟାକ୍ଟ୍ରିରେ ଚାଲିଗଲେ। ତମେମାନେ ବହୁତ ଅନ୍ୟାୟ କରିଛ ଫ୍ୟାକ୍ଟ୍ରିର ମଜଦୁରମାନଙ୍କ ସହିତ, ତାଙ୍କୁ ତାଙ୍କର ସାଲାରି ଦବନି ସେଥିପାଇଁ ଚୁପଚାପ ସବୁ ଜୋତା ବିଦେଶ ପଠାଉଥିଲ। ଭଲ ଭଲରେ କହୁଛି, ସେମାନଙ୍କ ତାଙ୍କର ସାଲାରି ଦେଇଦିଅ, ନହେଲେ ତମକୁ ତ ଗିରଫତାର କରିବି ହିଁ, ସାଙ୍ଗରେ ତମର ଫ୍ୟାକ୍ଟ୍ରିରେ ବି ତାଲା ଲାଗିଯିବ। ଶ୍ୟାମଲାଲ ବାବୁ ଆଉ ରୁମ୍ପା ଦେବୀ ଡରିକି ସେମାନଙ୍କୁ ତାଙ୍କର ସାଲାରି ଦେଇଦିଅନ୍ତି। ସେଇ ଦୁଇ ଜଣଙ୍କୁ ନିଜର ଭୁଲ ବୁଝା ପଡ଼ିଯାଏ ଆଉ ସେମାନେ ଫ୍ୟାକ୍ଟ୍ରିର ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି। ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ କାହାଣୀଟା କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।